ଓଡ଼ିଶା ପ୍ଲସ୍ ଖବର ହିଁ ଖବର। ଖୋର୍ଦ୍ଧା ଜିଲ୍ଲାପାଳ ଅଚାନକ ଗ୍ରସ୍ତ କଲେ ବାଣପୁର ବ୍ଲକ। ଖୋର୍ଦ୍ଧା ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ସଂଗ୍ରାମ ମହାପାତ୍ର ଯୋଗ ଦେବା ପରେ ଆଜି ପ୍ରଥମ ଥର ପାଇଁ ଅଚାନକ ଗ୍ରସ୍ତ କଲେ ବାଣପୁର ବ୍ଲକ। ପ୍ରଥମେ ମା ଭଗବତୀ ମନ୍ଦିରଙ୍କ ମନ୍ଦିରକୁ ଯାଇ ଉନ୍ନତିକରଣ ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ସହ ବିଭିନ୍ନ ବିଦ୍ୟାଳୟ ଭୋଟର କେନ୍ଦ୍ର ପରିଦର୍ଶନ କରିବା ସହିତ ତହସିଲ କାର୍ଯ୍ୟାଳୟରେ ବହୁଦିନ ଧରି ପଡ଼ିଥିବା କାର୍ଯ୍ୟ ତୁରନ୍ତ କାମ ସାରିବା ପାଇଁ ନିର୍ଦ୍ଦେଶ ଦେବା ସହ ସାଧାରଣ ଲୋକଙ୍କ କଥା ତୁରନ୍ତ ସମାଧାନ ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ସମୟରେ କିଛି ଲୋକମାନେ ନିଜ ନିଜର ଅଭିଭାବକ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ସେହି ଅଭିଯୋଗ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାଣପୁରରୁ ରାକେଶ ପ୍ରଧାନ, ଓଡ଼ିଶା ପ୍ଲସ୍।